किरण गोटे सुंदर झील फटो आज कष्ट बाहर सीजन पूरा फुल चर्चा चलती पपुर पीसी पठेल बाहर करने को फटो आर तोर किए पठे किरण गोटे सुंदर झील फटो आज कष्ट बॉलीवुड जरीना फासी मुसी से जो तम छक पाखे जो बरा छाणुची कुसुपुर छक तमुक पारि जाऊ तमर सियाड़े पार तो ए जिम्रु आस लाइन फाइन घर ना पूरा बर्षार लाइन फाइन पलैसी आउ तो गरम भारी जोर होता है कि बर्षापाई थंडा लगुच हटात गोटे आईडिया पशिला बर्षार गाधुआ हे तो चलो ए बर्षार गाधुआ कमी हम देखा हे आज पूरा बर्षार मजा नहीं हे कौन कौन हाँ ये बढ़िया लाइट अच्छे भितर कौन करुँच आज पूरा फुल आम सैड्रे पूरा ग्रीनेरी ग्रीनेरी ये आमर गोटे आक्टिव जो नेचुरल गार्डन गार्डन ये हूँ पूरा जंगल गार्डन कहें बर्षार गाधे बोल तो बर्षा बंद हो आगू जल्दी जल्दी जानते बर्षार गाधे पक ना बर्षा बंद हो भिड कर बर्षा पानी कौन उदाहरण झिझिरी कमी जाए भाई देवर की मलबे ପୁରା ଗୋଟେ ପଟି ପଡି ଯାଇଛି ଆଜି ବର୍ଷାର ପୁରା ଭରପୁର ଆନନ୍ଦ ନିଆଲା ଭାବୁଥିଲେ ଜୋରେ ଟିକେ ବର୍ଷାଟା ଜୋର ହେଇଥିଲେ ଭଲ ଲାଗିଥାନ୍ତା ବଟ ଟିକେ ସ୍ଲୋ ହେଲା ତଥାପି ମଝିରେ ମଝିରେ ଆଦି ପକାଉଥାଏ ପୁରା ଓଦା ହେଇଗଲା ମାନେ ଟିକେ ବଡି ପୁରା ଥଣ୍ଡା ଲାଗିଲା ବହୁତ ଦିନ ପୁରା ଗରମରେ ପୁରା ବାମ୍ଫ ପାରି ହୋଇଥାଏ ଯେତେ ବି ଘର ପାଣିରେ ଆମେ ଜିମ୍ରୁ ଆସିଲା ଘରେ ପୁରା ଟହଟ ଛାତ ଉପରେ ଟାଙ୍କି ଟହଟ ଗରମ ମୁଁ ଜ୍ୱର ନାହିଁ ଏବେ ଯାଇ ଭଲ ପାଣିରେ ଗାଧେଇ ପଡ଼ିଲେ ଜ୍ୱର ହେବନି ଯୋଉ ନୟାଗଡ଼ରେ ଯୋଉ ଜଙ୍ଗଲୀ ଭାଲୁଟା ଥିଲା କୁଆଡ଼େ ଯାଇଛି କୁଆଡ଼େ ସେ ଘରେ ଚାରିକାନ୍ତ ଭିତରେ ଅଛି ସିଏ ଜଙ୍ଗଲୀ ଭାଲୁ ଇଏ କୋଉ ଭାଲୁ ଜେବରେ ଆପଣ ତୋର ପାଳେ ପଳେଇବ ଇଏ ହେଲା କଣ କହିଲୁ ଯୋଉ ଇଏ ଭାଲୁ କଣ କହିଲୁ ପୋଷା ଭାଲୁ ବାବୁ ତୋର ଟିକେ ଗୁଣ୍ଡୁଛୁ ଖେଳିଲ ନା ଭଲ ଦେଖୁନୁ କ୍ୟାମେରାରେ ହଁ ଆମ ବଡି ଗାର୍ଡର ବଡି ପୁରା ଦେଖ ପୁରା ଅଲଗା ପ୍ରକାର କଣ ପାଇଛୁ ରେ ବଡି ନ୍ୟାଚୁରାଲ ବଡି ନା ଫେକ୍ ବଡି ହଁ ରେଡି ରେଡି
ସେଠିକି କାମ ଅଛି ସାରିକି ତାପରେ ଆମର ଆଜି ଷ୍ଟୁଡ଼ିଓରେ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ ଗୀତ ଡବିଂ ଅଛି ସୋମେ ଷ୍ଟୁଡ଼ିଓରେ ତ ସେଠିକି ଯିବାର ଅଛି ଆଉ ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି ପାଖାପାଖି 3 ପରେ ହେଇଗଲାଣି ଖିଆ ହେଇନି ପର୍ଯ୍ୟନ୍ତ ଆଉ ଜିମ୍ ଯିବା ହେଇଥିଲା ଜିମ୍ରୁ ଆସିକି ପୁରା ବର୍ଷା ପାଣିରେ ପୁରା ଭିଜିକି ଗାଧୁଆ ହେଲା ଗୋଟେ ଭଲ ମଜା ଆଜି ହେଲା ତ ଏଇଠୁ ବାହାରିକି ଆମେ ଏଖା ଯିବା ମାଡ଼ାପୁର ପାଖକୁ ଆମର ଏଖା ଜୋରସୋର ମାନେ ପ୍ରମୋସନ୍ ଚାଲିଛି ଏବେ ତୋ ଅପେକ୍ଷା ଗୀତ ଆଉ ଆହାରେ ମୋ କଳା ଠାକୁର ଗୀତ ତ ସମସ୍ତଙ୍କୁ ରିକ୍ୱେଷ୍ଟ ଢେର ସାରା ରିଲ୍ସ କରନ୍ତୁ ଆଉ ଗୀତଟି ବହୁତ ଜଲ୍ଦି ଟ୍ରେଣ୍ଡିଂ ଆସିବାର ଅଛି ତା ପାଇଁ ପ୍ରମୋସନ୍ ଚାଲିଛି ସମସ୍ତେ ମିଶିକି ଲାଗିଛନ୍ତି ଆଉ ଯେଉଁମାନେ ବି ଦେଖୁଛନ୍ତି ସେମାନେ ଢେର ସାରା ରିଲ୍ସ କରନ୍ତୁ ଆଉ ଆମର ନୂଆ ଗୀତ ରିଲିଜ୍ ହେଇଛି ଏବେ ମନ ମୋର ସରୋଜ ଲକ୍ଷ୍ମୀଙ୍କର ଯେଉଁମାନେ ନ ଦେଖିଛନ୍ତି ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ ବାବୁ ଭାଇ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ତ ଚାଲନ୍ତୁ ଖିଆପିଆ କରିବା ଷ୍ଟୁଡ଼ିଓ ଯିବା ଷ୍ଟୁଡ଼ିଓରେ ଗୀତ ଫିତ ଡବିଂ ସରିଲା ପରେ କ'ଣ କରିବା କ'ଣ ନାହିଁ ଆଗକୁ ଦେଖା ହେବ A few moments later. ଆଜି ପାଗଟା ଯେଉଁ ଦେଇଛି ଖାଇକି ଘରେ ଶୋଇବା କଥା ସୋମବାରଟା କ'ଣ କରିବା ବାହାରି ପଡ଼ିକି ଯାଇ କିଛି କାମ କରିବାକୁ ପଡ଼ିବ ଆଉ ମୌସୁମୀ ଦେଇଛି ପୁରା ମୌସୁମୀ ଖାଅ ପିଅ ମୌସୁମୀ ଟାଇ ବୋଲି ଟାଇ ବୋଲି କାନା କରୁଛୁ ସାର୍ ପୁରା ଗାଡ଼ି ଆମର ପୁରା ପାର୍କିଂ ଦୁଇଟା ଗାଡ଼ି ରହିଛି ଫୁଲ୍ ଆଉ ଗୋଟେ ଗାଡ଼ିଟା ସିଆଡ଼େ ଅଛି ବାହାରେ ରଖାଇ ତ ଚାଲିକି ଯିବାକୁ ପଡ଼ିବ ବର୍ଷ ଟିକେ ଟିକେ ଓଦା ହେଇକି କିଣାରେ କିଛି ଚିନ୍ତା ନାହିଁ କେମିତି ସବୁ ବସିକି ଯିବ ଖାଇବ କିଛି ଟେନସନ୍ ନାହିଁ ଯାହା ହେଉଛୁ ମୋବାଇଲ ଓଦା ହେଇଗଲା ଗାଡ଼ି କେଉଁଠି ରଖିଯିବେ କ'ଣ ଦେଖାଉ ନାହିଁ ଘୋରେଇ ଗାଡ଼ିକି ଶୋଇବ ଦାହା ହିସାବରେ ଘୋରେଇ ଗାଡ଼ିକି ଶୋଇବୁ ଏବେ କାହିଁ ଘୋରେଇ ଗାଡ଼ି ଘର ଡୁଆରେ 50 meters ଦୂରରେ ଅଛି ଆମ ପାର୍କିଂ ପୁରା ଫୁଲ୍ ଦୁଇଟା ଗାଡ଼ି ରଖିବା ଜାଗା ଅଛି ଗାଡ଼ି ଦୁଇଟା ରହିଯାଇଛି ଫୁଲ୍ ଯେତେ ଆମର ଆସି ବିକଳ ଅବସ୍ଥାରେ ବାହାରେ ପଡ଼ିଛି ତ ଏଠି ଆସି ଆମେ ପହଞ୍ଚିଲୁଣି ଆମର ଶାଶୁ ମାଙ୍କ ଘରଠି ଆସୁ ଆସୁ ଖାଇବା ପତ୍ର ବଡ଼ ହେଇଗଲାଣି ମୁଁ ନ ବସିବାରୁ କିରଣ ବସିଗଲାଣି ଖାଇବା ପାଇଁ ପୁରା ବିକଳ ଖାଇବା ପାଇଁ ଆରମ୍ଭ ହେଉଛି ଷ୍ଟାର୍ଟିଂ ଆହୁରି ଆସିବ ହଁ ଭାତ ଡାଲି ପନିର ଆହୁରି କ'ଣ ଥିବ ନା ଆସିବ ଫୁଲ ହେଇଗଲାଣି କି ଦେଖିବା କ'ଣ ହେଲୋ ମୋ ବାପ ଚଣା ଡାଲି ପନିର ଶାଗ ଛତୁ ଭଜା ଲେମ୍ବୁ ଲୁଣ ଲଙ୍କା ଆସିବ ତୁ ଅଧେ ଖାଉଛୁ ଅଧେ ନିଶାରେ ଲଗେଇକି ଯାଉଛୁ ସିଆଡ଼େ ଚୋବେଇ ଚାକୁଳିବୁ ବୁଲିକି ତୁ ଯିବେ ହାତ ଭାତ ଧୋଇ ଦେଇକି ଆସିକି ଗିଳିବା ଷ୍ଟାର୍ଟ କରିବୁ ତୁ ଗିଳି ଆରମ୍ଭ କରୁନୁ ନା ଗିଳି ଗିଳିବାରେ ମୋ ବାପ 20 minutes later nazar amara je betate bhetichi akasha chatiru barasani chi tate dekhi ba tu ei barasa akhirani daku modhai deichi tor paranga pai indra ganu ajkai to bata kurahichi chahi ଅପେକ୍ଷାରେ ତୁ ଖାଲି ଗଡ ମୋ ପାଇରେ କହିଦେ ତରେ ଆଜି ବହୁତ ବିଜି ସିଡ଼ୁଲର କାମ ସରିଲା ସବୁ ଦିନ ସାରା ମାନେ ସକାଳୁ ଗାଧୁଆ ହେଲା ବର୍ଷାରେ ଖରାଳେ ଯାଇକି ଶ୍ୱଶୁରରେ ଖିଆକି ହେଲା ଭାରି ବୁଲିକି ଷ୍ଟୁଡ଼ିଓ ଗଲୁ ଷ୍ଟୁଡ଼ିଓରେ ଗୀତ ରେକର୍ଡିଂ ସରିଲା ତାପରେ ଆସିକି ଏବେ ଘରେ ଆସିକି ପହଞ୍ଚି ଏପଟେ ରାତି ହେଲାଣି ରେଷ୍ଟ ନେବା ଲଭ୍ ୟୁ ଅଲ୍ ବାଏ ବାଏ ଜୟ ଜଗନ୍ନାଥ ନମସ୍କାର ନଜର ମୋର ଯେବେ ତତେ ଭେଟିଛି ଆକାଶ ଛାତିରୁ ବରସାଣିଛି ତତେ ଦେଖିବାକୁ ଏଇ ବରସା